ତୃଣମୂଳ ସ୍ତରରେ ଯେଉଁ ଲୋକମାନେ ସବୁ ଅଛନ୍ତି ସେମାନେ ନିଶ୍ଚିତ ଭାବରେ କଂଗ୍ରେସକୁ ସପୋର୍ଟ କରିବେ, କାହିଁକି ନା ସିଏ ଚାହୁଁଛନ୍ତି ଯେ ଆମେ କେଉଁ ନେତାର ହାତ ବାରିସ ହେବାକୁ ଚାହୁଁ, ନିଜର ଗୋଟେ ସ୍ୱାଭିମାନ ଅଛି, ଓଡ଼ିଆର ଅସ୍ମିତା ଅଛି। ଆକ୍ଚୁଆଲି ମେଣ୍ଟ ହେଲେ ବର୍ତ୍ତମାନ ରାଜ୍ୟରେ ବିଜେଡି ବିଜେପି ଯୋଉ ମେଣ୍ଟ ହବା ପାଇଁ ନା ବର୍ତ୍ତମାନ ଚାରିଆଡ଼େ ପ୍ରଚାର ହେଉଛି, ହେଲେ ଏଇଟା ମଧୁଚନ୍ଦ୍ରିକାର ସୂଚନା। ଖାଇତା କାହାର ହବ, ଆଉ କିଛି ଖାଇବେ, ଯାହା ଖାଇଥିଲେ ଖାଇଥିଲେ, ଆଉ କିଛି ଖାଇବେ, ଯାହା ଯିଏ ଖାଇଥିଲା ଧରା ପଡ଼ିବାକୁ ଯାଉଥିଲା ସେ ଚାହୁଁଛି ସେଥିରେ ସରକାର ରହୁଛି। ନାଇଁ ଏକରେ ଯୋଉ ସାଧାରଣ ଲୋକ ଯୋଉ ଭୋଟ ଗଣ୍ଡେ ଦେଉଥିଲା, ଯୋଉ ଦଳୀୟକୁ ନିଜର ଭାବିକି ଭୋଟ ଦେଉଥିଲା, ବର୍ତ୍ତମାନ ଏଇନା ସ୍ଥିତିରେ ସିଏ ଭାବିବ କ'ଣ, ଭାବିବ କ'ଣ? ସେ ଦେଖିଲା ଯେ ଇଏ ଇଏ ଲୋକ ଠିକ ନୁହଁ, ଏମାନେ ଯେହେତୁ ମେଣ୍ଟ କରୁଛନ୍ତି, ତେଣୁ ବିକଳ୍ପ ଆଉ ତ କେହି ନାହିଁ, ତେଣୁ କଂଗ୍ରେସ ନାଇଁ ନିଜର ସ୍ୱାର୍ଥ ପାଇଁକା ଏମାନେ ବଳିଦାନ ଦେଉଛନ୍ତି, ହଜାର ହଜାର ଲୋକଙ୍କୁ ଯୋଉ ଭୋଟ ଗଣ ଦେଉଛନ୍ତି ଭୋଟ, ତାଙ୍କ ବିଶ୍ୱାସ ସହିତ ଏମାନେ ଘାତକ ସୃଷ୍ଟି କରୁଛନ୍ତି କି? ନିଶ୍ଚିତ ନିଶ୍ଚିତ ତାଙ୍କ ଅବିଶ୍ୱାସରେ ଏଇ ବିଷୟ ଦେଇଛନ୍ତି, ଆଉ ସେମାନେ ଯେଉଁ ବ୍ରତଟା ପାଳିଥିଲେ ଗୋଟେ ଦଳୀୟ ଦଳ ଭିତରେ ଗୋଟେ ଭଲ ପାଇବା ରଖିଥିଲେ ଗୋଟେ ଦଳ, ଆଉ ଦଳୀୟ ପ୍ରେମ ବୋଲି ଗୋଟେ କିଛି ରହିବନି ଲୋକଙ୍କ ମନରେ, ଲୋକ ଗୋଟେ ଦଳ ପ୍ରତି ଗୋଟେ ବିତୃଷ୍ଣ ହବ ଆସିଲା, ଯେକୌଣସି ଦଳ ହଉ ବିଜେପି ହଉ ବିଜେଡ଼ି ହଉ, ଯାହା ବି ଅନୁମାନ କରୁଛି ଯଦି ବିରୋଧୀ ଦଳ ଗୋଟେ ଥାଏ, ଯେମିତି ଗୋଟେ ସରକାରଙ୍କର ବିରୋଧୀ ଦଳ ଥାଏ, ବର୍ତ୍ତମାନ ବିଜେଡି ବିଜେପି ମେଣ୍ଟ ହେଇଗଲେ, ବିଜେପି ବି ଶୂନ୍ୟ ହେଇଗଲେ, ଆଉ ବିରୋଧୀ ଦଳ ବୋଲି କିଏ ଗୋଟେ ନା ଦଳ ନାହିଁ, ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ତେଣୁ ଏଠି ଗୋଟେ ନୂଆ ଦଳ ଯିଏକି ବିରୋଧୀ ଦଳ ହିସାବରେ ଭୂମିକା ଗ୍ରହଣ କରିବ, ହୁଏତ ସେଟା କଂଗ୍ରେସ ହେଇପାରେ। ଆପଣ ଜାଣିବାରେ କଂଗ୍ରେସ ଏଥିରେ କିଛି ଫାଇଦା ଉଠାଇପାରେ, ନିଶ୍ଚିତ ଯେଉଁଠି ଶୋଇ ପଡ଼ିଥିଲା କଂଗ୍ରେସ, ଏଇଠି ଆଙ୍କ ବିଜେଡ଼ି ବିଜେପି ମେଣ୍ଟ ହେଲା ପରେ ଏଇଠି କଂଗ୍ରେସ ଉଠିବାର ନିଶ୍ଚିନ୍ତ ସିଟ୍ ଗୁଡ଼ାରେ କଂଗ୍ରେସ ନେତା ଟିକେ ଟାଣୁଆ ଅଛନ୍ତି, ଯାହା ଫିଲି ମାନେ ଟିକେ ବୁଲାବୁଲି ରହିଛି, ସେମାନେ ହୁଏତ ଅଧିକ ଫାଇଦା ନେବେ, ଯେଉଁଠି ନାହିଁ ସେ ପାଖାପାଖି ହାରିଯାଇପାରନ୍ତି, କିନ୍ତୁ ଭୋଟ ଅଧିକ ଟାଣିବେ। କିନ୍ତୁ ଆପଣ ଆଶା କରୁନାହାନ୍ତି ଯଦି ମେଣ୍ଟ ହୁଏ ସେମିତି ଓଡ଼ିଶାରେ କିଛି କଂଗ୍ରେସ ଆସିବ ବୋଲି ଆଶା ନାହିଁ, କିନ୍ତୁ କାରଣ ସେମିତି ହାୱା ନାହିଁ, ସେଇ ବିଜେଡ଼ି ବିଜେପି ମେଣ୍ଟ ହିଁ ସରକାର କରିବ, କିନ୍ତୁ କଂଗ୍ରେସର କିଛି ଫାଇଦା ନାହିଁ। ଓଡ଼ିଶାକୁ କ'ଣ ଫାଇଦା ମିଳିବ ଯଦି ମେଣ୍ଟ ହେଲା? ଫାଇଦା କିଛି ନାହିଁ, କିଛି ନାହିଁ, ସେଇ ପୁରୁଣା ବୋତଲ ନୂଆ ବଦ ଜାଣି ଲୋକ ଏଠି ମୋହରା ବନିଲେ, ମୋହରା ବନିଲେ ଯେଉଁ ଆଶା ଭରସା ରଖିଥିଲେ ଆମେ ନାହିଁ, ଆପଣ ପୁଣି ପାଞ୍ଚ ବର୍ଷ ଅନେଇଥିବେ ଚାକିରି ଖଣ୍ଡେ ପାଇଁ, କାହିଁକିନା ଏଇ ସବୁ ଚାକିରି ଗୁଡ଼ା ଏଇ ସମୟରେ ପ୍ରଲୋଭନ କରୁଛନ୍ତି, ଗୋଟେ ଝିଅ ବାହାରୁନି ନା, ତାଙ୍କ କଥାର ଯେଉଁ ଝିଅ ବାହାରନ୍ତା, ହଁ ଯେଉଁ ଗେଜେଟରେ ଆମର ଅଛି ଗୋଟେ ଅଛି ଗୋଟେ ଗେଜେଟ ଅର୍ଡ଼ର ଅଛି ସେଇଟା କାହିଁ, ସବୁ ତ ଭାତିଆ ତାହେଲେ, ତାପରେ ଅନ୍ୟାୟ ଅତ୍ୟାଚାର ଯେଉଁ ଭଳିଆ ଚାଲିଯାଏ ନାହିଁ, ଯେଉଁ ଚାକିରି ପାଇଛନ୍ତି କଂଗ୍ରେସ ସମୟରେ ଯେଉଁମାନେ ଚାକିରି ପାଇଛନ୍ତି ସେମାନେ ହିଁ ପ୍ରକୃତରେ ଚାକିରିର ଗୋଟେ ବୈଧତା ଅଛି, ଗୋଟେ ନୀତି ନିୟମ ଥିଲା, ତାକୁ କୌଣସି ନେତା ବି ଚାହିଁଲେ କାଟିପାରୁନି, ବର୍ତ୍ତମାନ ଏଇଟା ହାତାହାତି ମୁହେଁ ମୁହେଁ କହିଦେଉଛନ୍ତି ଯେ ଆମେ ଏଇ ଚାକିରିଟା ଦେଇଦେଲୁ ସେ ଚାକିରିଟା ଦେଇଦେଲୁ, ଚାକିରି ପାଇଁ ସ୍ୱତନ୍ତ୍ର ଅଥରିଟି ଅଛନ୍ତି ସେମାନେ ତାକୁ ଆପଏଣ୍ଟମେଣ୍ଟ ଦେବେ। ତାପରେ ଏଇଠି ଯାହା ଦେଖୁଛି ଆମେ ରାଜ୍ୟ ସରକାର ବିଭିନ୍ନ ପ୍ରକାର ସଂସ୍ଥା ପରେ ସଂସ୍ଥା ଚାଲିଛନ୍ତି, ଆଉ ବିଭିନ୍ନ ଲୋକଙ୍କୁ ବର୍ଗ ଲୋକଙ୍କୁ ଏଇଠି ସ୍କିମ୍ ଦେଇ ଚାଲିଛନ୍ତି, ଗଣତନ୍ତ୍ର ବିରୋଧୀ ଏହାକୁ ଖୋଲାଖୋଲି ଭାବରେ ଇଏ ଉଲ୍ଲଙ୍ଘନ କରୁଛନ୍ତି, ଯାହାଫଳରେ ଆମର ଇଲେକ୍ସନ୍ କମିଶନର ଆଉ 15 ଦିନ ଅଛି ସେ କାହିଁକି ଇସ୍ତଫା ଦେଲେ, ଇଏ ଆକୁ ଯଦି ଇନକ୍ୱାରି କରିବେ ଆପଣ ଜାଣିପାରିବେ ଭଲ ଭାବରେ। ନାଇଁ ଯେଉଁ ଏଇ ଯେଉଁ ନବୀନ ପଟ୍ଟନାୟକ ଆମର ସରକାର ଯେଉଁ ନବୀନ ପଟ୍ଟନାୟକ ଏଠି କୌଣସି ଏଇଟା ଠିକ୍ରେ ଚାଲିଛି, ଆଚ୍ଛା ରାଜ୍ୟ ସରକାର ଯେଉଁ ବିଭିନ୍ନ ପ୍ରକାର ବର୍ଗଙ୍କୁ ଯେଉଁ ସ୍କିମ୍ ବର୍ତ୍ତମାନ ଦେଖୁଛନ୍ତି ଖାଲି ସୁଅ ଛୁଟେଇ ଚାଲିଛନ୍ତି ଲୋକଙ୍କୁ, ଏଥିରେ କିଛି ଫାଇଦା ତାଙ୍କର ହବ କି? ଯୋଜନା ଯେଉଁ ଏଇଟା ଫଲ୍ସ ଯୋଜନା, ଏଇ ଯୋଜନାର କୌଣସି କାର୍ଯ୍ୟକାରିତା ହେବନି, ଏଇ ଦେଖନ୍ତୁ ଏଇ ଆମେ ଦେଖୁଛୁ ନ୍ୟୁଜ୍ ଫ୍ୟୁଜ୍ରେ କି ଇଏ ଯେଉଁ ପାଣି ଟ୍ୟାପ୍ ହେଇଥିଲା ସେ ଯେଉଁ ଟଙ୍କା ଖର୍ଚ୍ଚ ହେଇଛି କିନ୍ତୁ ପାଣି ବାହାରୁ, ଆ ସେମିତି ଇଏ ସେଇଆ ହେବ, ଏଇ ଯୋଜନା ସେମିତି ହେଇଯିବ, ସେ ମାଟି ଖାଇଯିବ, ମାନେ ଯାହା କହିବାକୁ ଗଲେ ଦ୍ୱିଗୁଣିତ ପଇସା ଡବଲ ହେଇଯାଉଛି, କେବଳ ଋଣ ଭାର ପରବର୍ତ୍ତୀ ମାନେ ଯିଏ ଆସିବ ଖାଲି ଋଣ ଭାର ଉପରେ ଋଣ ଭାର ଲୋକମାନେ ହିଁ ସୁଝିବେ, ଦେବାଳିଆ ହେଇଯିବ ରାଜ୍ୟ। ଧନ୍ୟବାଦ। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।